ଆରେ ମଣିଆ। କହ ଆରେ ଗଣିଆ। ଆରେ, ଏ ସମୁଦ୍ର କୂଳକୁ କୁଆଡ଼େ ଆସିଛୁ? କ'ଣ କହିବି ଗଣିଆ, ଆଜିକାଲି ଯୋଉ ଆରେ, ଆଜିକାଲି ଯୋଉ କ'ଣ ମ? ଆରେ, ଆଜିକାଲି ଯୋଉ ଗଣେଶ ପୂଜା କରୁଛନ୍ତି, ଘରେ ବାହାରେ ରଖେଇ ଦଉଛନ୍ତି। ତୁ ଖାଲି ଉପରେ ପଡ଼ି କହିଲୁ ଆଉ, ମୋତେ ଟିକେ କହିବାକୁ ଦେଲେ ସିନା ମୁଁ କହିବି ଗଣିଆ। ହଉ ହଉ, ହେଲା, କ'ଣ ପୁଳାଇ କହିବା କଥା କହି ପକେଇଲୁ, ଦେଖିବା। ଆରେ, ଆଜିକାଲି ଯୋଉ ଡିଜେ ମାଇପି ବଜେଇ, ମଦ ପୁଳାଇ ପିଇ ଯୋଉ ରାଣ୍ଡୁଆମି ନାଚ ନାଚୁଛନ୍ତି, ସେଇଟା କ'ଣ ଗଣେଶ ପୂଜା? ଘରେ ବାହାରେ କ'ଣ ରହି ହଉଛି ରେ ଗଣିଆ? ଠିକ୍ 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 କଥା ପଦେ କହିଛୁ ରେ ମଣିଆ। ଆମ ସମାଜ, ଆମ ପରମ୍ପରାକୁ ଏମାନେ ପୋଡ଼ି ଖାଇଗଲେଣି ରେ ମଣି। ଆରେ, ଆମେ ଛୋଟବେଳେ କିପରି ପୂଜା କରୁଥିଲେ? ନାହିଁ ରେ ମଣିଆ, ସେ କଥା ମନେ ପଡ଼ିଲେ ଭାରି ଦୁଃଖ ଲାଗୁଛି ରେ। ସେ କଥା ତୁ ଆଉ କହନା ରେ ମଣିଆ। ଗାଁ ଗାଁ ଯାଇ ଗୋବର ଆଣି ସ୍କୁଲ ଘର ଲିପୁଥିଲେ ଆମେ। ଫୁଲ ପାଇଁ କାହା କାହା ବାରି ବୁଲିବାକୁ ପଡ଼ିଥିଲା ଆମକୁ। ଏବେ ତ ଆଉ ସେ ମାଟି ଘର ନାହିଁ, ସବୁ ତ କୋଠା। ଆଉ ଫୁଲ କଥା ତୁ କହୁଛୁ, ଫୁଲ ତ ବାସି ଫୁଲ, କିଣା ଫୁଲ ମିଳୁଛି ବଜାରରେ, ଅଭାବ ନାହିଁ। ଖାଲି ସେତିକି ନୁହେଁ ରେ ମଣିଆ, ଆଜିକାଲି ପୂଜା ମାନେ ନୂଆ ଡ୍ରେସ୍, ମଦ ଆଉ ଡିଜେ ଡ୍ୟାନ୍ସ। ସେତେବେଳେ ବାପା ମାଙ୍କ ପାଖରେ ନୂଆ ଡ୍ରେସଟି କିଣିଦେବା ପାଇଁ ପଇସାଟିଏ ନଥିଲା। ଆମେମାନେ ଗଣେଶ ପୂଜା ପୂର୍ବଦିନ ସେଇ ପୁରୁଣା ଡ୍ରେସ୍ ସଫା କରି, ଆଇରନ୍ କରି ତାକୁ ପୂଜାକୁ ପିନ୍ଧି ଯାଉଥିଲେ। ଆଉ ସେ କଥା ନାହିଁ ରେ ମଣିଆ। ସମାଜ ବଦଳି ଯାଇଛି। ସବୁ ଲୋକଙ୍କ ପାଖରେ ପଇସାର ଅଭାବ ନାହିଁ, ସେଥିପାଇଁ ଏସବୁ ହେଉଛି। ଭିଡ଼ିଓଟି ଭଲ ଗଣେଶ ଲାଗିଲେ ପୂଜାରେ ଲାଇକ୍, ନୂଆ ସବସ୍କ୍ରାଇବ୍, ଡ୍ରେସ୍, ସେୟାର ଡିଜେ କରିବାକୁ ଭୁଲିବେନି। ବଜାଇ ନାଚିଲେ ହେବ ନାହିଁ। ପୂଜା ପାଇଁ ଭଗବାନ ପ୍ରତି ଭକ୍ତିର ଭାବ ରହିବା ଦରକାର। ନମସ୍କାର।